ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁଶ୍ରୀ ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଟିକିନିକ୍ ଚ୍ୟାନେଲ୍ ଲାଇଫଷ୍ଟାଇଲ୍କୁ। ଚାଲନ୍ତୁ, ଆଜି ଗୋଟେ ବହୁତ ଇଜି ଆଣ୍ଡ ହେଲ୍ଦି ବ୍ରେକଫାଷ୍ଟ, ଯେଉଁଟା ସକାଳର ଜଳଖିଆ ବନିପାରିବ, ଆପଣମାନଙ୍କ ପାଇଁ ନେଇକି ଆସିଛି, ଯେଉଁଟା ଅଟା ଆଉ ଆଳୁର ଗୋଟେ ପିଠା, ଯେଉଁଟାକି ସ୍ୱାଦ ପୁରା ଆଳୁ ପରଟା ପରି ଲାଗିବ। ତ ଚାଲନ୍ତୁ, ଏଇ ପିଠା ପାଇଁ ମୁଁ ଏଠି ଚାରୋଟି ସିଝା ଆଳୁକୁ ଚୋପା ଛଡ଼େଇକି ରଖିନେଇଛି ଆଉ ଏଥିପାଇଁ କିଛି ଅଟା ମଧ୍ୟ ଦରକାର। ତ ଚାଲନ୍ତୁ, ଏ ଆଳୁକୁ ଏବେ ଭର୍ତ୍ତା କଲାଭଳି ପ୍ରଥମେ ମୁଁ ଆକୁ ଚକଟି ନେବି। ତ ଦେଖନ୍ତୁ, ମୁଁ ଏଠି ଆଳୁକୁ ଭଲ ଭାବରେ ଭର୍ତ୍ତା କଲା ଭଳି ଚକଟି ନେଇଛି। ତ ଏବେ ଏଥିରେ ମୁଁ କିଛି ଲଙ୍କାଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ, ଜିରା ପାଉଡ଼ର ଆଉ ଗରମ ମସଲା, ଅଳ୍ପ କିଛି ଗୋଲମରିଚ ଗୁଣ୍ଡକୁ ଆଡ଼୍ କରିକିରି ଆଉ ଗୋଟେ କଟା ପିଆଜ, କିଛି ଧନିଆ ପତ୍ରକୁ ଆଡ଼୍ କରି ଭଲ ଭାବରେ ଆକୁ ଚକଟି ନେଉଛି ବା ଆଳୁ ସାଙ୍ଗରେ ମିଶାଇ ଦେଉଛି। ଦେଖନ୍ତୁ ତ, ଏବେ ଏଇଟା ଦେଖନ୍ତୁ, ଭଲ ଭାବରେ ମିଶି ସାରିଲାଣି। ଆମେ ଏଥିରେ କ'ଣ କରିବା? ଯେଉଁ ଅଟା ନେଇଥିଲେ ଗୋଟେ ଗିନାରୁ କମ୍, ଏବେ ତା ସାଙ୍ଗରେ ପକେଇକି ଭଲ ଭାବରେ ଆକୁ ମିଶାଇ ଦେବା ବା ଚକଟି ନେବା। ଅଟା ଆଉ ଆଳୁକୁ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ, ଏବେ ଅଟା ଆଳୁ ଭଲ ଭାବରେ ମିଶି ସାରିଛି। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକିରି ଆକୁ ଗୋଟେ ଭଲ ଘୋଳ ପ୍ରସ୍ତୁତ କରିବା। ଏଥିରେ ଗୋଟେ ଗ୍ଲାସରୁ ମୋର ଅଧିକ ପାଣି ଲାଗିଛି, ତ ଆପଣ ନିଜ ନିଜ ଅନୁସାରେ ଦେଖିବେ। ତ ଦେଖନ୍ତୁ, ଘୋଳ ବିଲକୁଲ ଏଇଭଳିଆ ହେବ, ଅଧିକ ମୋଟା ବା ଅଧିକ ପାଣିଆ ରହିବନି। ତ ଦେଖନ୍ତୁ, ଏଇଭଳିଆ ହିଁ ରହିବ। ଏବେ କ'ଣ କରିବା? ଗୋଟେ ତାୱା ନେବା, ତାୱାକୁ ଟିକେ ଜାଳ ଦେଇକି ଗରମ କରିଦେବା। ଏଥିରେ ଟିକେ ତେଲ ଦେଇକି ଗୋଟେ ଡଙ୍କିରୁ ଦେଢ଼ ଡଙ୍କି ପାଖାପାଖି ପିଠାକୁ ଦେଇକି ଆକୁ ଗୋଲ କରିବା। ତ ଦେଖନ୍ତୁ, ଏଥିରେ ଏବେ ଜାଳ ଟିକେ କମେଇକିରି ଆକୁ ସିଝିବା ପାଇଁ ଛାଡ଼ିବା। ତ ଦେଖନ୍ତୁ, ଆକୁ ଦୁଇ ପଟ ଯାକ ଭଲ ଭାବରେ ଲାଲ କରିକିରି ସେକି ନେବେ। ଦେଖନ୍ତୁ, ଏଠି ପିଠା ବିଲକୁଲ ରେଡ଼ି ହେଇସାରିଲାଣି। ତ ଆକୁ ଟିକେ ସିଝିବା ପାଇଁ ଟାଇମ୍ ଲାଗିବ। 2 ମିନିଟ୍ ବସେଇବେ, ଆକୁ ଏପଟ ସେପଟ କରିବେ ଲାଲ ହେଲା ପର୍ଯ୍ୟନ୍ତ। ଯଦି ପତଳା ତାୱା ହେଇଥିବ, ଜାଳ କମେଇ ଦେବେ ଆଉ ଯଦି ମୋଟା ଥିବ, ତାହେଲେ ଜାଳ ମିଡ଼ିୟମ୍ ଦେଇକି କରିବେ। ଦେଖନ୍ତୁ, ବହୁତ ସୁନ୍ଦର ଦେଖାହେଉଛି, ବହୁତ ଭଲ ମଧ୍ୟ ଲାଗିବ। ତ ଏଇଭଳି ନିଶ୍ଚିତ ଘରେ ଟ୍ରାଏ କରନ୍ତୁ ପିଠା ଅଟା ଆଉ ଆଳୁର। ବହୁତ ସ୍ୱାଦ, ବହୁତ ସୁସ୍ୱାଦ, ବହୁତ ଟେଷ୍ଟି, ବହୁତ ୟମି କହିବାକୁ ଗଲେ ଆଉ ଆଳୁ ପରଟା ଭଳି ବିଲକୁଲ ଲାଗିବ। ତ ନିଶ୍ଚିତ ଘରେ ଟ୍ରାଏ କରନ୍ତୁ। କେମିତି ଲାଗୁଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବା ପାଇଁ ଜମା ବି ଭୁଲିବେନି। ନୂଆ ହେଇଥିଲେ ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗେ